ଭୁତାଣୀ ଲହରୀ ବଢ଼ାଇଲାଣି ଚିନ୍ତା। ହଟ୍ସ୍ପଟ୍ରୁ ଗଞ୍ଜାମକୁ ଫେରୁଛନ୍ତି ଶହ ଶହ ପ୍ରବାସୀ। ପ୍ରବାସୀଙ୍କ କରାଯାଉନି କରୋନା ଟେଷ୍ଟିଂ। ପୁଣି ଗଞ୍ଜାମ ପାଲଟିବ କି କରୋନାର ହଟ୍ସ୍ପଟ୍? ଗତ ଦୁଇ ସପ୍ତାହ ହେବ ଦେଶର ହଟ୍ସ୍ପଟ୍ ରାଜ୍ୟରୁ ଗଞ୍ଜାମକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ। ଦିନ ରାତି ଷ୍ଟେସନରେ ଲାଗୁଛି ଗହଳି। ମହାରାଷ୍ଟ୍ର ଗୁଜରାଟରୁ ଫେରୁଛନ୍ତି ଶହ ଶହ ପ୍ରବାସୀ, ମାତ୍ର ଷ୍ଟେସନରେ ପ୍ରବାସୀଙ୍କର କରାଯାଉନି ସ୍କ୍ରିନିଂ କି ଟେଷ୍ଟିଂ। ଦୁଇ ସପ୍ତାହ ଭିତରେ ଆନୁମାନିକ ଦଶ ହଜାରରୁ ଉର୍ଦ୍ଧ୍ୱ ପ୍ରବାସୀ ଜିଲ୍ଲା ମଧ୍ୟକୁ ପ୍ରବେଶ କଲେଣି, କିନ୍ତୁ ପ୍ରବାସୀ ଏବଂ କୋଭିଡ ପରିଚାଳନାରେ ଜିଲ୍ଲା ପ୍ରଶାସନ ଫେଲ୍ ମାରୁଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଚାଲୁଥିବାରୁ ମାନସିକ ରଖିଥିବା ଲୋକେ ଘରକୁ ଫେରୁଛନ୍ତି। ସଂକ୍ରମଣ ଅଞ୍ଚଳରୁ ସିଧାସଳଖ ଯାତ୍ରା, ନା ପ୍ରଶାସନ ପକ୍ଷରୁ କଟକଣା ଅଛି, ନା ଏମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଉଛି, ତେଣୁ ଆଗକୁ ସ୍ଥିତି ବିସ୍ଫୋରକ ହେବ ବୋଲି ଆଶଙ୍କା ଦେଖାଦେଲାଣି। ସୁରତରୁ ଆସିଲୁ ଭଞ୍ଜନଗର ଯିବୁ। ଆଚ୍ଛା, ସେପଟେ କେମିତି କ'ଣ କରୋନା ଅଛି? କରୋନା ତ ସେମିତି ଚାରିଆଡ଼େ ସମାନ, ଥୋଡ଼ା ବହୁତ କମ୍ ଜ୍ୟାଦା ଏମିତି ହେଉଛି ଆଉ। ନାଇଟ୍ କର୍ଫ୍ୟୁ କ'ଣ ଲାଗିଛି? ହଁ, ନାଇଟ୍ କର୍ଫ୍ୟୁ 10ରୁ ସକାଳ 6ଟା ଯାଏଁ ଏମିତି। କାମ କରିବା କେମିତି କ'ଣ ଯାଉଛନ୍ତି? କାମକୁ ଯେମିତି ମାସ୍କ ପିନ୍ଧିକି ଯାଉଛନ୍ତି, ସାନିଟାଇଜର୍ ନେଇକିନା। କ'ଣ ପାଇଁ ବର୍ତ୍ତମାନ ଆସିଲେ? ଦିବସ ହେଲା ଗାଁକୁ ଆସିନଥିଲୁ, ଆସିଲୁ ଆଉ। ଆର୍ଥର ଲକ୍ଡାଉନ୍ ହେଇଗଲା, ଟିକେଟ୍ କ୍ୟାନସଲ୍ ହେଇଗଲା, ଆସିଲି ବରଂ ବୁଗୁଡ଼ା ଯିବି। ଆଚ୍ଛା, କେଉଁଠୁ ଆସିଲେ? ସୁରଟରୁ। କେମିତି ସୁରଟରେ କରୋନା କେମିତି ଅଛି ଏବେ? ହଁ, ଟିକେ ବଢ଼ିଛି କହୁଥିଲେ। ହଁ, କମ୍ ଧରା ପଡ଼ିବ, ଜଣାପଡ଼ୁନି। ଦଣ୍ଡଯାତ୍ରା ପାଇଁ ଆସି ମାଙ୍କୁ ଦେଖିବା ପାଇଁ। ଅନ୍ୟପଟେ ଗଞ୍ଜାମରେ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପୂର୍ବରୁ ଜିଲ୍ଲାକୁ ହଜାର ହଜାର ପ୍ରବାସୀ ଫେରିଥିଲେ, ଏ ସମୟରେ ରାଜ୍ୟ ପାଇଁ ଗଞ୍ଜାମ ହଟ୍ସ୍ପଟ୍ ପାଲଟିଥିଲା। ଆଉ ଏବେ ସଂକ୍ରମଣ ପ୍ରବଣ ସ୍ଥାନରୁ ଆସୁଥିଲେ ମଧ୍ୟ ଅବହେଳା ପ୍ରଦର୍ଶନ କରୁଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଜିଲ୍ଲା ପ୍ରଶାସନ ଯଦି ଅବହେଳା କରୁଛନ୍ତି, ପରିଣାମ ସମୟ ପଛରେ ଭୋଗିବେ, କିନ୍ତୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ପରୀକ୍ଷା କରିବା ଦରକାର, ଏଇଟା ତ କହିଛନ୍ତି। ଆଉ ଯଦି ଏମାନେ ପରୀକ୍ଷା କରୁନାହାନ୍ତି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଜିଲ୍ଲା ପ୍ରଶାସନର, ଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱକୁ ଦିଆଯାଉଛି, ତାକୁ ସେ ପରୀକ୍ଷା କରିବା ଉଚିତ, ଏବଂ ଯଦି କରୁନାହାନ୍ତି ପରିଣାମ ଜିଲ୍ଲାପାଳ ଭୋଗିବେ। ଦେଖିବେ, ବିଭିନ୍ନ ସମୟରେ ଜିଲ୍ଲାପାଳ କହନ୍ତି ଯେ ସାତ ଦିନିଆ କ୍ୱାରେଣ୍ଟାଇନ୍ ରଖିବୁ, ତାଙ୍କର ପ୍ରପର୍ ଟେଷ୍ଟ କରିବୁ, କିନ୍ତୁ ଷ୍ଟେସନରେ ଦେଖିଲା ବେଳେ ସେଥିରୁ ବ୍ୟତିକ୍ରମ ଦେଖାଯାଉଛି। କୌଣସି ଲୋକ କଟକଣା ନାହିଁ, ଯିଏ ଆସୁଛି ଅବାଧରେ ସେ ଯାଉଛି, ତା ପ୍ରତି କୌଣସି ଲୋକଙ୍କର ଦୃଷ୍ଟି ନାହିଁ। ଯଦି ଜିଲ୍ଲାପାଳ ଯଦି ପ୍ରଥମରୁ ଯଦି ଡିକ୍ଲେୟର କରୁଛନ୍ତି ଯେ ସାତ ଦିନ କ୍ୱାରେଣ୍ଟାଇନ୍ ରଖିବୁ, ତାଙ୍କର ଇଏ ଟେଷ୍ଟିଂ କରି ଛାଡ଼ିବୁ, ସେ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ଥିବା ତାଙ୍କ ପାଖରେ ନିହାତି ଆବଶ୍ୟକତା, ତାହେଲେ ଏସବୁ ଚେକିଂ ହେଉନାହିଁ କାହିଁକି? ତେଣୁକରି ଏବେ ମଧ୍ୟ ସମୟ ଅଛି। ପୁଣି ଯେମିତି ଗତଥର ଯେମିତି ସୁରତ ଫେରନ୍ତା ଆସିଲା ପରେ ଗଞ୍ଜାମ ଜିଲ୍ଲାର ସ୍ଥିତି ବିଗିଡ଼ିଥିଲା, ସେ ଅବସ୍ଥା ବିଗିଡ଼ିବା ପୂର୍ବରୁ ଜିଲ୍ଲା ପ୍ରଶାସନ ତତ୍ପର ହୋଇକି ତୁରନ୍ତ ସେଥିପ୍ରତି ଦୃଷ୍ଟି ଦେଇକି ଯାହା କହନ୍ତି ତାହାକୁ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାବାସୀ ଉପକୃତ ହେବେ। ପୁଣି ଥରେ ପଦାରେ ପଡ଼ିଛି କୋଭିଡ ପରିଚାଳନାରେ ତ୍ରୁଟି, ନା ଅଛି ସରକାରଙ୍କ ନଜର, ନା ପ୍ରଶାସନର। ସଂକ୍ରମଣ ପ୍ରବଣ ସ୍ଥାନରୁ ଫେରୁଥିଲେ ବି ଷ୍ଟେସନରେ କରାଯାଉନି ଟେଷ୍ଟିଂ କି ସ୍କ୍ରିନିଂ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଥ ଶୁଣୁଛି।